এ জীবনর বন্ধন লুহারে হাসে ফাগুনা কি ভাল মন্দ কি হস কান্দ। ঘর কোউঠি? କୁକୁଡ଼ାପଡ଼ା କୁକୁଡ଼ାପଡ଼ା। କୋଉଠି ଯାଇଥିଲ? ରୁଡ଼ୁ ଏଇଥିରେ ରୁଡ଼ ପଳେଇଥିଲ? ହଁ ଦି ଜଣ? ଏମିତି ମଉସାକୁ ସାରା ଜୀବନ ସାଥ ଦଉଥିବ। ଆଉ କ'ଣ କରାଯିବ ନହେଲେ। ହଁ ମୁଁ ଦେଖିକି ବହୁତ ଖୁସି ଲାଗିଲା ତୁମ ଦି ଜଣକୁ। ଆଜିକା ଡେଟ୍ରେ ନା ଯେଉଁମାନେ ବି ବାହା ହେଉଛନ୍ତି ଭଲ ଲୋକ ଗୁଡ଼ା ଡିଭୋର୍ସ ହେଇକି ପଳାଉଛନ୍ତି, ମାନେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମଉସାକୁ ତୁମକୁ ସ୍ପେଶାଲ ମାଉସୀ ତୁମକୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ପର୍ଯ୍ୟନ୍ତ ମଉସାକୁ ସାଥ ଦେଇକି ଅଛନ୍ତି। ତ ମୁଁ ମୋ ତରଫରୁ ଗୋଟେ ଛୋଟ ଉପହାର ନିଅ, ମୋତେ ବହୁତ ଖୁସି ଲାଗିଲା। ଧର। ମୋତେ ନା ଦେଇକି ତମେ ମଉସାକୁ ଦିଅ। ଆରେ ସିଏ ଧରିପାରିବେନି, ତମେ ଧର। ଆଉ ମୁଁ ତ ତାକୁ ସାହାଯ୍ୟ କରିଛି, ତମେ ତାକୁ ଦେଲେ ସିନା ମୋତେ ହଁ, ଧର। ହେଲା লুহারে ঠিক আছে, হাসে আসছি। ফাগুনা কি ভাল মন্দ কি হস কান্দ আজ কাই লাগে সবু সমান এই বোধে প্রেম।